ଜୟ ଜଗନ୍ନାଥ। ହାତୀ ଘୋଡ଼ା ପାଲ କି ଜୟ, କହ୍ନୈୟା ଲାଲ କି। ଭଗବାନ କୃଷ୍ଣଙ୍କର ପବିତ୍ର ଜନ୍ମାଷ୍ଟମୀରେ ଆପଣମାନଙ୍କୁ ଭାବ ଦିବାକର ଚ୍ୟାନେଲ ତରଫରୁ ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରୁଛି। ଏଇ ଜନ୍ମାଷ୍ଟମୀକୁ ନେଇକି ଅନେକ ଦ୍ୱନ୍ଦ୍ୱ ଉପୁଜିଛି। ଅନେକ ଆଜିର ଦିନ 15 ତାରିଖ ପାଳନ କଲାବେଳେ ଅନେକ 16 ତାରିଖକୁ ଜନ୍ମାଷ୍ଟମୀ ବୋଲି କହୁଛନ୍ତି, କିନ୍ତୁ ବୃନ୍ଦାବନ ଠାରୁ ଅନେକ ଆମ ବାହାରେ, ଓଡ଼ିଶା ବାହାରେ 16 ତାରିଖରେ ଜନ୍ମାଷ୍ଟମୀ ପାଳନ କରାଯାଉଛି। ସୂର୍ଯ୍ୟ ଉଦୟର ତିଥିକୁ ରଖି ଜନ୍ମାଷ୍ଟମୀ ପାଳନ କରୁଛନ୍ତି ବୈଷ୍ଣବ ମତରେ, କିନ୍ତୁ ପ୍ରକୃତ ଜନ୍ମାଷ୍ଟମୀ 15 ତାରିଖ। କାହିଁକି ନା ଆଜିର ଦିନରେ ଆମେ ଜନ୍ମାଷ୍ଟମୀ ପାଳନ କରିବାର ଆବଶ୍ୟକତା ଅଛି। କାହିଁକି ନା 15 ତାରିଖ ଦିନ ଜନ୍ମାଷ୍ଟମୀ ଆମେ ଏଇଥିପାଇଁ ପାଳନ କରିବା, ଭଗବାନ କୃଷ୍ଣ ମଧ୍ୟରାତ୍ରରେ ଜନ୍ମ ହୋଇଥିଲେ। ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର। ତେଣୁ ଜନ୍ମାଷ୍ଟମୀଟା ଆପଣମାନଙ୍କର ଅଷ୍ଟମୀ ତିଥି, ଆଜି ସପ୍ତମୀ ଯୁକ୍ତ ଅଷ୍ଟମୀ, 15 ତାରିଖ ସପ୍ତମୀ ଯୁକ୍ତ ଅଷ୍ଟମୀ ପଡ଼ିଯାଉଛି। ତେଣୁ ଯେହେତୁ ରାତ୍ରରେ ଅଷ୍ଟମୀ ତିଥି ରହିଛି, ତ ସେଥିପାଇଁ 15 ତାରିଖ ଆପଣମାନେ ପାଳନ କରିପାରିବେ ଭକ୍ତବନ୍ଧୁ। କିନ୍ତୁ ଯଦି 16 ତାରିଖ ଦେଖିବା, ଆପଣଙ୍କ ରାତ୍ରରେ ହୁଏ ଭଗବାନ କୃଷ୍ଣଙ୍କର ଆବିର୍ଭାବ ଜନ୍ମ ଉତ୍ସବ, କିନ୍ତୁ ଏହି ଜନ୍ମ ଉତ୍ସବ ଜନ୍ମାଷ୍ଟମୀ ଆପଣଙ୍କର ଯେ ରାତ୍ରିରେ ଆଉ 9ଟା 16 ମିନିଟ୍ ପରେ ଆଉ ଜନ୍ମାଷ୍ଟମୀ ନାହିଁ, ଅର୍ଥାତ୍ ଅଷ୍ଟମୀ ତିଥି ନାହିଁ। ତ ସେଥିପାଇଁ ଆପଣ 15 ତାରିଖ କରିବେ ବେଟର। କିନ୍ତୁ ବୈଷ୍ଣବ ମତରେ 16 ତାରିଖ ମଧ୍ୟ ଅନେକ କରୁଛନ୍ତି ସୂର୍ଯ୍ୟ ଉଦୟ ତିଥିକୁ ଧରି, କିନ୍ତୁ 15 ତାରିଖ ଦିନ ଯେଉଁମାନେ କରୁଛନ୍ତି ସେମାନେ ଗୃହସ୍ଥ ମତରେ ନିଶ୍ଚିନ୍ତ ଭାବରେ ଏହି ଦିନ 15 ତାରିଖ ହିଁ ବ୍ରତ କରିବାର ଆବଶ୍ୟକତା ଅଛି। ଭକ୍ତବନ୍ଧୁ, ବିଭିନ୍ନ କୃଷ୍ଣଙ୍କର ବିଭିନ୍ନ ନୀତି ମଧ୍ୟ ଆଜି ଆପଣଙ୍କର ବୃନ୍ଦାବନରେ ପାଳନ କରାଯାଏ। ଯେଉଁମାନେ ଗୋପାଳ ରଖିଛନ୍ତି ସେମାନେ ନିଶ୍ଚିନ୍ତ ପୂଜା ଅର୍ଚ୍ଚନା କରନ୍ତୁ। ଏହି ଦିନ ଆପଣ କେବେ ବି ଆପଣ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଭଗବାନ କୃଷ୍ଣଙ୍କର କୃପା ପାଇବା ପାଇଁ ହେଲେ ଆପଣ ନିଶ୍ଚିନ୍ତ ଭାବରେ ଶ୍ରୀମଦ ଭାଗବତର ଚତୁର୍ଥ ଅଧ୍ୟାୟ ଦଶମ ସ୍କନ୍ଧର ନିହାତି ଭାବରେ କୃଷ୍ଣ ଜନ୍ମୋତ୍ସବ ପାଠ କରନ୍ତୁ। ମହାପ୍ରଭୁ ଜଗନ୍ନାଥ ମଧ୍ୟ ନିଜେ ଦେବକୀ ହେଇ ଆପଣଙ୍କର ସପ୍ତମୀ ଦିନ କ'ଣ ଖାଇବେ ନା ଯୌଠ ଖାଇବେ, ଭୋଗ ପ୍ରଭୁଙ୍କର ହବ। ଏଇ କ'ଣ ନିଜେ ଦେବକୀ ହେବେ, ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥ ନିଜେ ଗର୍ଭ ବେଦନାକୁ ଉପଶମ କରିବା ପାଇଁ ଦେବକୀଙ୍କର ନା ନିଜେ ଦେବକୀ ହୋଇଛନ୍ତି। ତେଣୁ ଯୌଠ ଭୋଗ ଲାଗି ହୋଇଥାଏ। ଭଗବାନଙ୍କର ଏ ରୀତିନୀତି ନିଶ୍ଚିନ୍ତ ଭାବରେ ବିରଳ। ମହାପ୍ରଭୁଙ୍କ ପାଖରେ ମଧ୍ୟ ରୀତିନୀତି ପାଳନ, ଅଷ୍ଟମୀର ରୀତି ବଡ଼ ସୁନ୍ଦର ଭାବରେ ପାଳନ କରାଯାଏ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆପଣମାନଙ୍କୁ ମଧ୍ୟ ଏହି ଜନ୍ମାଷ୍ଟମୀରେ ନିଶ୍ଚିନ୍ତ ଭାବରେ ଆପଣମାନେ କ'ଣ ଯେଉଁମାନେ ଉପବାସ କରିପାରିବେ ସେମାନେ ଉପବାସ କରନ୍ତୁ, କିନ୍ତୁ ଯେଉଁମାନେ ଫଳ ଭକ୍ଷଣ କରି ରୋଗୀ ଅଛନ୍ତି, ବୟସ୍କ ଅଛନ୍ତି, ପିଲାମାନେ ଅଛନ୍ତି, ଆଉ ସେମାନେ ନିଶ୍ଚିନ୍ତ ଭାବରେ ଫଳ, ଶାଗୁ ଏଗୁଡ଼ିକ ସବୁ ଭକ୍ଷଣ କରି ମଧ୍ୟ ଆପଣ ଉପବାସ କରିପାରିବେ। ଉପବାସରେ ଅଷ୍ଟମୀରେ ଆପଣ ପଇଡ଼ ଜଳ ପିଇବେ, ଆଖୁ ରସ ପିଇପାରିବେ ଭକ୍ତବନ୍ଧୁ, ଏହାଦ୍ୱାରା କ୍ଷୀର ପିଇପାରିବେ, ଏହାଦ୍ୱାରା କୌଣସି ପାପ ଲାଗିଯାଏ ନାହିଁ। ଆଉ ଭକ୍ତବନ୍ଧୁ, ଯେଉଁମାନେ ରୋଗଗ୍ରସ୍ତ ଅଛନ୍ତି ବା ରୋଗ ସେମାନେ ଓଷା କରିପାରନ୍ତି ନାହିଁ, ସେମାନେ ଆନନ୍ଦ ସହକାରେ ମଧ୍ୟ ସାତ୍ତ୍ୱିକ ଆହାର କରି ଜନ୍ମାଷ୍ଟମୀ ବ୍ରତକୁ ପାଳନ କରିପାରିବେ। କୁହାଯାଏ ଏକାଦଶୀ ବ୍ରତ ଭଳି ଏହି ଜନ୍ମାଷ୍ଟମୀ ବ୍ରତ ଭଗବାନ କୃଷ୍ଣଙ୍କ ପ୍ରୀତିରେ କରାଯାଏ। ତେଣୁ ନିଶ୍ଚିନ୍ତ ଭାବରେ ଗୃହସ୍ଥମାନେ 15 ତାରିଖ ଦିନ କରନ୍ତୁ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆପଣମାନେ ଯଦି ଆପଣ 15 ତାରିଖ ବ୍ରତ ସନ୍ଧ୍ୟାରେ ନିଶ୍ଚିନ୍ତ କୃଷ୍ଣ ପୂଜା କରନ୍ତୁ, କାହିଁକିନା ଆଜି ହେଉଛି ମଧ୍ୟରାତ୍ର ଅଷ୍ଟମୀ ପୂଜା, ଆପଣ ନିଶ୍ଚିନ୍ତ ଭାବରେ କରନ୍ତୁ। ଭିଡ଼ିଓକୁ ସେୟାର ନିହାତି ଭାବରେ କରନ୍ତୁ, ଯେଉଁମାନଙ୍କର ଦ୍ୱନ୍ଦ୍ୱ ଅଛି ସେମାନେ ନିଶ୍ଚୟ ଭାବରେ ଦୂର ହେଇଯିବ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏଇ ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।